ମୈଶୂର ୟୁନିଭର୍ସିଟି କନକ୍ଲେଭ 2020କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଶିକ୍ଷାନୀତି କରିବ ଭବିଷ୍ୟତର ବିକାଶ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କର ଭାଗିଦାରୀ ଅଧିକ। ଶିକ୍ଷା ସହିତ ଦୀକ୍ଷାର ରହିଛି ମହତ୍ତ୍ୱ। ନ୍ୟୁ ଇଣ୍ଡିଆରେ ନୂଆ ଅବସର। ଆଜି ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ ମାଧ୍ୟମରେ ମୈଶୂର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଛାତ୍ରମାନଙ୍କ ସହ ଯୋଡ଼ି ହୋଇଥିଲେ, ଯେଉଁଠାରେ ସେ ଜାତୀୟ ଶିକ୍ଷାନୀତି, ନୂତନ ଆଇଆଇଏମ୍, ଆଇଆଇଟି, ନୂତନ ଉଚ୍ଚ ପ୍ରତିଷ୍ଠାନ ଖୋଲିବା ଇତ୍ୟାଦି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରି ନର୍ସରୀଠାରୁ ଆରମ୍ଭ କରି ପିଏଚ୍ଡି ପର୍ଯ୍ୟନ୍ତ ଦେଶର ସମଗ୍ର ଶିକ୍ଷା ବ୍ୟବସ୍ଥାରେ ମୌଳିକ ପରିବର୍ତ୍ତନ ଆଣିବା ପାଇଁ ଏନ୍ଇପି ଏକ ବୃହତ୍ ଅଭିଯାନ। ଆମ ଦେଶର ଦକ୍ଷ ଯୁବପିଢ଼ିଙ୍କୁ ଅଧିକ ପ୍ରତିଯୋଗୀ ବା କମ୍ପିଟେଟିଭ୍ କରିବା ପାଇଁ ଏକ ବହୁମୁଖୀ ଆଭିମୁଖ୍ୟ ଉପରେ ଏହି ଶିକ୍ଷାନୀତିରେ ଧ୍ୟାନ ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ ତୌର ପର ହାୟର ଏଜୁକେସନ ମେ ଇନଫ୍ରାଷ୍ଟ୍ରକ୍ଚର କେ ନିର୍ମାଣ ସେ ଲେକର ଷ୍ଟ୍ରକ୍ଚରାଲ ରିଫର୍ମସ ପର ବହୁତ ଜ୍ୟାଦା ଫୋକସ କିଆ ଗୟା ହେ। ଭାରତ କୋ ହାୟର ଏଜୁକେସନ କା ଗ୍ଲୋବାଲ ହବ ବନାନେ କେ ଲିଏ हमारे युवाओं को कॉम्पिटिटिव बनाने के लिए क्वालिटेटिव और क्वांटिटिव हर स्तर पर कोशिश की जा रही है। साथियों, आजादी के इतने वर्षों के बाद भी साल 2014 से पहले तक देश में 16 आईआईटीज थी। बीते 6 साल में औसतन हर साल एक नई आईआईटी खोली गई है। तेबे मैसूर विश्वविद्यालय ऐतिह्य को स्मरण करिबा सह देश विकास रे ए विश्वविद्यालय अतीतर भूमिका अच्छी बोली प्रधानमंत्री कहितिले। उच्च शिक्षा क्षेत्र रे एपरिकि इनोवेशन और टेक्नोलॉजी क्षेत्र रे मध्ये झियोमानकर भागीदारी बढ़ी जहां कि ଏକ ଦେଶର ଦୃଢ଼ ଭବିଷ୍ୟତ ବୋଲି ପ୍ରଧାନମନ୍ତ୍ରୀ ବ୍ୟକ୍ତ କରିଛନ୍ତି। ଶିକ୍ଷା ସହ ଦୀକ୍ଷାର ଗୁରୁତ୍ୱ ମଧ୍ୟ ରହିଛି ଓ ଶିକ୍ଷା ପରେ ଦୀକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କୁ ରାସ୍ତା ଦେଖାଇପାରିବ। ସାଥିଓ, ରାଜର୍ଷି ନାଲୱାଡ଼ି କୃଷ୍ଣରାଜ ବଡ଼ିଆର ଜୀ ଉନ୍ହୋନେ ଅପନେ ପହଲେ କନ୍ଭୋକେସନ ସମ୍ବୋଧନ ମେ କହା ଥା ଅଚ୍ଛା ହୋତା ମେ ଅପନେ ସାମନେ ଏକ ନହିଁ 10 लेडी ग्रेजुएट्स देख पाता। मैं अपने सामने आज अनेक बेटियों को देख रहा हूं जिन्हें आज डिग्रियां मिल रही हैं। मुझे बताया गया है कि आज यहां डिग्री लेने वाले विद्यार्थियों में बेटियों की संख्या बेटों से ज्यादा है। ये बदलते हुए भारत की एक और पहचान है। आज शिक्षा के हर स्तर पर देश में बेटियों का ग्रॉस एनरोलमेंट रेशियो बेटों से ज्यादा है। 2014 परे देश रे प्रति वर्ष एक नूतन आईआईटी खोला जाय छी एवं देश रे 15 रु अधिक एम्स प्रतिष्ठा करा जाय छी। ନ୍ୟୁ ଇଣ୍ଡିଆର ଆଭିମୁଖ୍ୟକୁ ପୂର୍ଣ୍ଣ କରିବା ପାଇଁ ସରକାର ଗତ 5-6 ବର୍ଷ ମଧ୍ୟରେ ଉଚ୍ଚଶିକ୍ଷା ବୃଦ୍ଧି ପାଇଁ ପ୍ରୟାସ କେବଳ ନୂତନ ଅନୁଷ୍ଠାନ ଖୋଲିବାରେ ସୀମିତ ରଖିନାହାନ୍ତି, ବରଂ ସାମାଜିକ ସ୍ତରରେ ଯୁବଗୋଷ୍ଠୀକୁ ଏକ ସୁଦୃଢ଼ ଭିତ୍ତିଭୂମି ମଧ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।